हेलो नमस्कार फ्रेंड देखो बर्तमान आम मैंने ये कौ गाँ को दिग्गिमारिणी मंदिर ये कौ गाँ जयपुर पोल दिग्री आसक पड़ो ना कि से आसी जो मानकर आखिर प्रोब्लेम थाए निश्चित ये माँ पाखे आखि देले आखि भल हो जाए ये माँ मैंने विख्यात ठाकुर अभी कुनीर मोर आसी कुनी टे कौन कौन ठाकुर विषय कह टे आखि जार खराब हाँ चक्षु दान कले निश्चिंत भल हो। हाँ हाँ मैंने मो छोट बेले आसी आज कुनी सागर आई ठाकुर ना है दिग्गिमारिणी हाँ ना ठाकुर कथा टे कहल ମୁଁ ଠାକୁରଙ୍କ ବିଷୟରେ କିଛି ଜାଣିନି। ମୁଁ ना टिके कहतु टिके कौन ଶୁଣ ମା, हाँ ଇଏ 300 ବର୍ଷର ମନ୍ଦିର, हाँ ତେଣୁ ଆଙ୍କର କିମ୍ବଦନ୍ତୀ ଆମ ପାଖରେ କିଛି ନାହିଁ, ଖାଲି ଅନ୍ୟମାନେ କରି କହିବା କଥା। ତେଣୁ ଏଠି କେବଳ ଆମର ଆଖି ପାଇଁ ପ୍ରସିଦ୍ଧ। ଏଠି ଜାଗର ଯାତ୍ରା, ମଧୁ ପାର୍ବଣ ବା ଇଏ ଦୁର୍ଗା ପୂଜା ଇଏ, ତେଣୁ ଜାଗର ହେଉଛି ବଡ଼ ପର୍ବ। ତେଣୁ ଏଠି ମହାଦୀପ ଉଠେ ମାଆଙ୍କ ମନ୍ଦିରରେ। ମାଙ୍କ ମନ୍ଦିରରେ ମୁଁ ପ୍ରଥମ ଦେଖିଲି ମାଙ୍କ ମନ୍ଦିରରେ ଜାଗର ଦୀପ ଉଠିବା। କୌଣସି ମନ୍ଦିରରେ ମାଆଙ୍କ ମନ୍ଦିରରେ ଜଳେନି, ମହାଦେବ ମନ୍ଦିରରେ ଜାଗର ଉଠେ। ଜାଗର ଉଠେ ଏଠି କେବଳ ମାଆଙ୍କ ମନ୍ଦିରରେ ଜାଗର ଉଠେ। ହଁ ତେଣୁ ଏଠି ଆଖି ପାଇଁ ପ୍ରସିଦ୍ଧ। ଯାବତୀୟ ମେଡ଼ିକାଲ ଡାକ୍ତର ଫେଲୁଅର କରିସାରି ପରେ ହଁ କେବଳ ଥଣ୍ଡା ପାଦକ ଅଞ୍ଜନରେ ଭଲ ହେଉଛନ୍ତି। ବହୁତ ଲୋକ ଭୁବନେଶ୍ୱର ଲୋକ ତାଙ୍କର ବହୁତ ଇଏ ହେଉଛି। ମୁଁ ତ ପ୍ରାୟ ନିହାତି 10 ବର୍ଷ ହେଲା ଆସିବି ବୋଲି ଆସିପାରୁନଥିଲି। ଗୋଟାଏ ଆଖି କ'ଣ, ଗୋଟାଏ ଆଖି କରିବାକୁ ଆଉ ଗୋଟେ ଆଖି ବି ନଷ୍ଟ କରିଦେଉଛି। ନଷ୍ଟ ହୋଇଯାଇଥିବ ନିଶ୍ଚିତ। ତେଣୁ ଏହା ହେଲା କଥା, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଯିଏ ଯାହା ମାନସିକ କରୁଛନ୍ତି, ଯିଏ ଯାହା ବିଶ୍ୱାସ କରୁଛନ୍ତି ପାଉଛନ୍ତି। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କରାଯାଇଥିବ। ତେଣୁ ବିଶ୍ୱାସ ଚାଲିଛି। ନନା ତ କହିଲେ ଆପଣମାନେ ଜାଣିପାରୁଥିବେ ଠାକୁରଙ୍କର ମହିମା କେତେ। ଦେଖନ୍ତୁ